ପୁରାତନ ବଡ଼ ଖବର ଯାହାକି ସୁନା ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ଏଥର ମନଇଚ୍ଛା ଘରକୁ ନେଇପାରିବେ ସୁନା ଗହଣା। ପୁଣି କମିଲା ସୁନାରୂପ ଦର। ତେବେ ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆପଣଙ୍କ ପାଇଁ ଖୁସି ଖବର, ଯଦି ଆପଣମାନେ ସୁନାରୂପା କିଣିବାକୁ ଚାହୁଁଛନ୍ତି ତେବେ ଏହା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏଥର ମନଇଚ୍ଛା ଘରକୁ ନେଇପାରିବେ ସୁନା ଗହଣା। ତେବେ ସୁନା କିଣୁଥିବା ଲୋକଙ୍କ ପାଇଁ ବଡ଼ ଖୁସି ଖବର, ଯଦି ଆପଣ ଏବେ ସୁନା ଓ ରୂପା କିମ୍ବା ଏହାର ଅଳଙ୍କାର କିଣିବାକୁ ଯୋଜନା କରୁଛନ୍ତି ତେବେ ଶସ୍ତା କିଣିବାର ଏକ ସୁବର୍ଣ୍ଣ ସୁଯୋଗ ରହିଛି। ତେବେ ହୋଲିକା ଦହନ ଓ ହୋଲି ପରେ ଏହି ସପ୍ତାହର ପ୍ରଥମ ଦିନରେ ସୋମବାର ଶସ୍ତା ହୋଇଛି ସୁନା। ତେବେ ରୂପା ମୂଲ୍ୟରେ ମଧ୍ୟ କିଛିଟା ପରିବର୍ତ୍ତନ ହୋଇଛି। ତେବେ ଆଜି ସୁନା 10 ଗ୍ରାମ ପିଛା 14 ଟଙ୍କା ଶସ୍ତା ହୋଇ କିଲୋଗ୍ରାମ ପିଛା 56,099 ଟଙ୍କାରେ ବନ୍ଦ ହୋଇଥିଲା। ତେବେ ଗତ ବାଣିଜ୍ୟ ସପ୍ତାହର ଶେଷ ଦିନ ଶୁକ୍ରବାର ଦିନ 10 ଗ୍ରାମରେ 16 ଟଙ୍କା ବୃଦ୍ଧି ହୋଇ କିଲୋଗ୍ରାମରେ 56,103 ଟଙ୍କା ବନ୍ଦ ହୋଇଥିଲା। ତେବେ ଆଜି ସୁନା ଶସ୍ତା ହୋଇଥିବା ବେଳେ ରୂପା ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ରୂପା 127 ଟଙ୍କା ହାସଲ କରି ଯାହାକି କିଲୋଗ୍ରାମରେ 64,266 ଟଙ୍କା ହୋଇଛି। ଏହା ପୂର୍ବରୁ ଗତ ଶୁକ୍ରବାର ଦିନ 433 ଟଙ୍କା ହାସଲ କରି କିଲୋଗ୍ରାମରେ 64,139 ଟଙ୍କା ରହିଥିଲା। ଏହି ହ୍ରାସ ପରେ 24 କ୍ୟାରେଟ୍ ସୁନା 14 56,099 ଟଙ୍କା ଶସ୍ତା ହୋଇଛି। 23 କ୍ୟାରେଟ୍ ସୁନା 13 55,865 ଟଙ୍କା ଶସ୍ତା ହୋଇଛି। 22 କ୍ୟାରେଟ୍ ସୁନା 13,51,377 ଟଙ୍କା ଶସ୍ତା ହୋଇଥିବା ବେଳେ 18 କ୍ୟାରେଟ୍ ସୁନା 11,42,066 ଏବଂ 14 କ୍ୟାରେଟ୍ ସୁନା 14 ଟଙ୍କାରେ ଶସ୍ତା ହୋଇଗଲା। ତେବେ 8 ଟଙ୍କାରେ ଶସ୍ତା ହୋଇ 10 ଗ୍ରାମ ପିଛା 32,812 ଟଙ୍କାରେ କାରବାର ହେଉଛି। ସୁନା 2700 ଟଙ୍କା ଏବଂ ରୂପା ସର୍ବକାଳୀନ ଉଚ୍ଚରୁ 15,700 ଟଙ୍କା ଶସ୍ତା ହୋଇଛି। ଏହି ହ୍ରାସ ପରେ ସୁନା 10 ଗ୍ରାମ ପିଛା 2,793 ଟଙ୍କା ଶସ୍ତା ବିକ୍ରି ହେଉଛି। ଏହା ପୂର୍ବରୁ 2 ଫେବୃଆରୀ 2022 ସୁନା ସର୍ବକାଳୀନ ଉଚ୍ଚତା ସୃଷ୍ଟି କରିଥିଲା। ସୁନା 10 ଗ୍ରାମ ପିଛା 58,882 ଟଙ୍କା ସ୍ତରକୁ ଯାଇଥିଲା। ଏଥିସହିତ ରୂପା ଏହାର ସର୍ବୋଚ୍ଚ ସ୍ତରଠାରୁ କିଲୋଗ୍ରାମ ପ୍ରତି 15,714 ଟଙ୍କା ମୂଲ୍ୟରେ ଶସ୍ତା ହୋଇଥିଲା। ତେବେ ସର୍ବକାଳୀନ ଉଚ୍ଚ ସ୍ତରର ରୂପା ହେଉଛି କିଲୋଗ୍ରାମ ପାଇଁ 99,980 ଟଙ୍କା। ତେବେ 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା ଅଳଙ୍କାରର ଖୁଚୁରା ହାର କିଣିବା ପାଇଁ ଆପଣ 8955,66,443 ଏକ ମିସ୍ କଲ୍ ଦେଇପାରିବେ। ଅଳ୍ପ ସମୟ ମଧ୍ୟରେ SMS ମାଧ୍ୟମରେ ଦର ଗ୍ରହଣ କରାଯିବ। ଏଥିସହିତ ଆପଣ କ୍ରମାଗତ ଅଦ୍ୟତନ ପାଇଁ www.ibj.co କିମ୍ବା ibjrates.com ପରିଦର୍ଶନ କରିପାରିବେ।